yes, we can ku tankar samasta karmakarta bandhu ebong swachhasevi bandhu manku abhinandan janauchi je ebhali ek karyakram ra kebal kalpana karinahanti eha ku attanta sundar bhavare ei prakhalaye re upasthapita madhya karichanti manchasina achanti annatama shubhechu bandhu ajira Be the Change Pustikara Sampadaka Sujukta Anil Bhatt Mahodaya Tanku Madhya Mor Hrudayara Gavhirutam Pradeshuru Bahut Bahut Dhanyabad Karana Se Gavhira Sagara Bhitaru Jebhali Muktamanaku Amapai Toliani Chanti Mumor Chotia Udhara Gavhirata Bhitaru Tanku Bahut Bahut Dhanyabad मध्य देवा पाई चाहूँ बंधुगण ए अवकाश लंबा भाषण रह नुहे किंबा 50 जन की 100 जन मुक्ता भली लोकों को आमे बाची पारितिवारु बा खोजी पाई पारितिवारु आनंद उपलब्ध करिवार समय मध्य नुहो परिवर्तन रह सूत्रधर मान को खोजिबा आमे समस्तंकर गोटिए कर्तव्य बा दायित्व हिची बोली शिशिर बाबू जो प्राथमिक आह्वान दे थिले ताहि आम पाई चिंतार कारण कारण मो विचार रे परिवर्तन ही एकमात्र सत्य चेंज द ओनली कांस्टेंट बोली जहाँ को इंग्रजी रे कहा जाए किंतु आखि पिछुला के दुनिया बदलुची पुणी आम परिवर्तन रो सूत्रधर को खोजबा कथा काहेकि उठुची बोध हुए दुनिया टा जमीति बदलुची जो ढंगरे आगो को जाऊची आमो समस्तं करो बाक किच्छ किच्छ लोकों करो ताह ग्रहणियो है उनाई दुनिया बदलुची पति मुहूर्तरे सत्ता किंतु बदल से बाद दुनिया टिको आमे ग्रहण करी पारुना हो बा आमो मनो मुताबक है उनाई मो विचार रे ये गोटिया अत्यंत विचित्र द्वंद्व ए द्वंद्व को जदि आमे अतिक्रम करि पारिबा ताले हुए तो परिवर्तन रो सूत्रधर मानंकु खोजी पाइबा पई एते प्रचेष्टा करबा को पड़िबो नाही शिशिर बाबू ए भली गोटिए कार्यक्रम करि आम समस्तंकु टिके चेतै देबा पई बा चिड़ैबा पई चेष्टा करछंति बोली कहिले अत्युक्ति हेबो नाही ए चेतना जते बळ पर्यंत न आसीछि आम मानक भितरे सेतबेळ पर्यंत परिवर्तन बा आमे चाहुतबा परिवर्तन आमर स्वप्न ही रहिबो मु दुईटी कथा पई शिशिर बाबू को एवं उद्यक्ता बंधु मानन को विशेष भाव रे धन्यवाद दे मोर वक्तव्य शेष करिवे प्रथम कथाटी हैला अनेक समय रे गोटे धारणा सृष्टि होउची जे दुनिया रे भलो लोकंकर संख्या कमी कमी जाउची मु अनेक क्षेत्र रे स्कूल रे पिलामान के मध्य रे कॉलेज पिलांग मध्य रे बहु बुद्धिजीवी समावेश रे ए प्रश्न टिकु पचारी परीक्षा करबा को चेष्टा करिछि कहलो देखि पिले दुनिया रे भलो लोकंकर संख्या बेसी ना खराब लोकंकर संख्या बेसी आपण आश्चर्य हेबे 90 भाग लोक उत्तर दियंती नाही आज्ञा सेकाळ पखळ आउ नाही खराब लोकों को संख्या बहुत बढ़ी गलानी सेक्रेटरीट को गले दुर्नीति न करुवा व्यक्ति को खोजी पाइबा पई कष्ट होउची प्राय समस्त विश्वास करचंती जे दुर्नीति समस्त करंती जो लोकटी पैसा नौ नाही ताको उल्टा कह जाउची एटा नेगेटिव माइंड रो लोक किछि काम करै दबो नाही आम मानसिकता एभली भाबरे हेलाडी सेकाळ पखळ आउ नाही आजर ए कार्यक्रम माध्यम रे 50 जन हेले मध्य गोटिए कथा प्रमाणित जे दुनिया रे सब बेले भलो लोकंकर संख्या अधिक फरक केवल एतिकि जे खराब लोक माने खूब शीघ्र संगठित हि पारंती निज को एकाठी करी निजर सुरक्षा विषय रे सचेतन हि पारंती भलो लोक मान को एकाठी केबे आपण देखंती नाही कि तांको केही खोजंती नाही कि तांको एकाठी करबा पई केही चेष्टा करंती नाही
ଦୁନିଆରେ ଯଦି ଭଲ ଲୋକମାନେ ଏକାଠି ହୋଇଯିବେ ଏବଂ ସେମାନଙ୍କୁ ଯାହା ସେ କହିଲେ ଏ ଫୁଲଗୁଡ଼ିକୁ ତୋଳି ଯଦି ଗୋଟିଏ ହାରରେ ଗୁନ୍ଥି ଦେଇପାରିବେ, ସେ ଯେଉଁ ହାର, ସେ ହାର ଆମ ସମସ୍ତଙ୍କ ପାଇଁ ବରଣମାଳା ହୋଇପାରିବ ଏବଂ ସେ ଗୋଟିଏ ବିରାଟ ବଡ଼ ପଦକ୍ଷେପ ହେବ। ଇଏ ହେଲା ଆମର ପ୍ରଥମ କଥା। ଦ୍ୱିତୀୟ କଥାଟି ଯେଉଁ ଦ୍ୱନ୍ଦ୍ୱଟି, ଏ ଦ୍ୱନ୍ଦ୍ୱଟି ବିଷୟରେ ଯଦି ଆମେ ସମସ୍ତେ ସଚେତନ ହୋଇପାରିବା ତାହେଲେ ଏଭଳି କାର୍ଯ୍ୟକ୍ରମର ସାର୍ଥକତା ରହିବ। ସେ ଦ୍ୱନ୍ଦ୍ୱଟି ହେଲା, ଆମେ ଯେଉଁଠି ଅରୁଆ ସେଇଠି ଉଷୁନା, ଉଭୟ ଅରୁଆ ଉଷୁନା ଖାଇଲେ ପେଟ ଯେମିତି ଖରାପ ହୁଏ, ଠିକ୍ ସେହିଭଳି ଭାବରେ ଆମର ଚେତନାରେ, ଆମର କାର୍ଯ୍ୟକ୍ରମରେ, ଆମର ସବୁକିଛିରେ ଏଭଳି ଦ୍ୱନ୍ଦ୍ୱ ଏଭଳି ତୀବ୍ର ଭାବରେ ପଶିଗଲାଣି ଯେ ଆମେ ସେଥିରୁ ମୁକୁଳି ପାରୁନାହୁଁ। ଦେଖନ୍ତୁ, ଆମେ ପଢ଼ିଲା ବେଳେ କୁହାଯାଉଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ଲଢ଼ିଗଲା କେଉଁଥିପାଇଁ, ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲଢ଼ାଗଲା। ସେଥିପାଇଁ ଗଣତନ୍ତ୍ର ବିରୋଧୀ ତତ୍ତ୍ୱମାନଙ୍କୁ ଆମେ ମିଶି ହଟେଇ ଦେବା ପାଇଁ ଏକ ଏକଜୁଟ ହେଲେ। ଆଜି ଆମେ ଏକ ପକ୍ଷରେ ଗଣତନ୍ତ୍ରକୁ ପୂଜା କଲାବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଘୃଣା କରିବା ପାଇଁ ଆରମ୍ଭ କରୁଛୁ। ଇଏ ଗୋଟିଏ ଆମ ଭିତରେ ଦ୍ୱନ୍ଦ୍ୱ। ଗଣତନ୍ତ୍ରର ଆମେ ପୂଜାରୀ, ଅଥଚ ଗଣତାନ୍ତ୍ରିକ ପ୍ରକ୍ରିୟା ଯେଉଁଟାକୁ ରାଜନୀତି ବୋଲି କୁହାଯାଉଛି ତାକୁ ଆମେ ସମସ୍ତେ ଘୃଣା କରୁଛୁ। ଯେକୌଣସି ଉତ୍ସବକୁ ଯିବେ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ, ସାହିତ୍ୟ ସଭାକୁ ଯିବେ ଆମେ ରାଜନୀତିରେ ନାହୁଁ, ସାଂସ୍କୃତିକ ଜୀବନକୁ ଯିବେ ଆମେ ଏଥିରେ ରାଜନୀତିରେ ନାହୁଁ। ଏବଂ ରାଜନୀତି ଗୋଟିଏ ଗାଳି ଶବ୍ଦ ହୋଇଗଲାଣି, ଏଥିରେ ରାଜନୀତି ପୁରଉଛି। ଏପରିକି ରାଜନେତାମାନେ ଟେଲିଭିଜନ ପ୍ୟାନେଲରେ ଯେତେବେଳେ ପରସ୍ପର ପ୍ରତି ଆକ୍ରୋଶ ରଖି ବା ଆକ୍ଷେପ କରୁଛନ୍ତି, ଏଥିରେ କାହିଁକି ତୁମେ ପଲିଟିକ୍ସ କରୁଛ, ୟାଠୁ ଭଳିଆ ହାସ୍ୟାସ୍ପଦ କଥା କ'ଣ ହୋଇପାରେ। ରାଜନୈତିକ ନେତାମାନେ ପରସ୍ପରକୁ ଅଭିଯୋଗ କରୁଛନ୍ତି ତୁ ପଲିଟିକ୍ସ କରୁଛୁ ବୋଲି, ନିଜେ ପଲିଟିକାଲ ପାର୍ଟିର ପ୍ରତିନିଧି ନିଜେ ରାଜନୀତି କରୁଛନ୍ତି, ଭୋଟ ଛଡ଼ା ତାଙ୍କୁ ଅନ୍ୟ କିଛି ଦେଖାଯାଉନାହିଁ ଜୀବନରେ, ସେଇମାନେ ସେଇ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ରାଜନୀତି କରୁଛି ବୋଲି ଅଭିଯୋଗ କରୁଛନ୍ତି। ଯେତେଦିନ ପର୍ଯ୍ୟନ୍ତ ରାଜନୀତିକୁ ଆମେ ଘୃଣା କରୁଥିବା, ରାଜନୀତି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆମେ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଥିବା, ସେତେଦିନ ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଉନ୍ନତି ହୋଇପାରିବ ନାହିଁ। ଆଉ ଗୋଟିଏ ଏଇଭଳି ଦ୍ୱନ୍ଦ୍ୱର ଉଦାହରଣ ଅଛି, ବିଜ୍ଞାନ ଏବଂ କାରିଗରୀ କୌଶଳର ଆମେ ସମସ୍ତେ ପୂଜାରୀ। ନୂଆ ପିଢ଼ି ତ ବର୍ତ୍ତମାନ ସ୍ମାର୍ଟଫୋନ୍ଟିକୁ ତାହାଠୁ ଛଡ଼େଇ ନେଲେ ସେ ଆପଣଙ୍କୁ ଓଲଟା ଚାପଡ଼ା ପକାଇବ, ବାପା ମାଆଙ୍କୁ ମଧ୍ୟ ସେ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ସ୍ମାର୍ଟଫୋନ୍ଟି ତା'ର ଅଙ୍ଗବସ୍ତ୍ରଠାରୁ ମଧ୍ୟ ଅଧିକ ମୂଲ୍ୟବାନ ହୋଇଯାଇଛି। ବିଜ୍ଞାନ ଏବଂ କାରିଗରୀ କୌଶଳକୁ ଆମେ ମଧ୍ୟ ଆଜି ପୂଜା କରୁଛୁ। ଆଜି ଦୁନିଆରେ ଯାହା କିଛି ଘଟିବାକୁ ଯାଇଛି, ଘଟିଛି ଏବଂ ଘଟିବାକୁ ଯାଉଛି, ସବୁ ବିଜ୍ଞାନ ଏବଂ କାରିଗରୀ କୌଶଳର ବିନିମୟରେ। କିନ୍ତୁ ଆଜି ଏହି ବିଜ୍ଞାନ ଏବଂ କାରିଗରୀ କୌଶଳର ଉପଲବ୍ଧ ଜ୍ଞାନ ତାହାର ବିନିଯୋଗ କରି ଏହି ଧରାକୁ, ଏ ପୃଥିବୀକୁ ଯେଭଳି ଭାବରେ ବିନାଶ ଆଡ଼କୁ ଠେଲି ଦିଆଯାଉଛି ବିକାଶ ନାଁରେ, କ୍ଲାଇମେଟ୍ ଚେଞ୍ଜ କଥା କୁହାଯାଉଛି, ପ୍ରତିଦିନ ଆମେ ଅନୁଭବ କରୁଛୁ ଯେ ଦୁନିଆଟା ଅବକ୍ଷୟ ହୋଇ ଚାଲିଛି। ଏ ପୃଥିବୀ ଆଗ ଭଳି ଆଉ ସବୁଜିମା ହୋଇ ରହିବ ନାହିଁ। ଏ ପୃଥିବୀର ଟେମ୍ପରେଚର୍ ବଢ଼ି ଚାଲିଛି, ଜଳ ଯାହା କହନ୍ତି ଉପଲବ୍ଧି କମିଯିବ, ଯେ କିଛି କିଛି କହିଲେଣି ତୃତୀୟ ବିଶ୍ୱଯୁଦ୍ଧ ଜଳ ପାଇଁ ହେବ, ପାଣି ପାଇଁ। ଆଜି ମହାନଦୀର ପାଣି ହେଉ କି ଯେକୌଣସି ନଦୀର ପାଣି ହେଉ, ସେଥିପାଇଁ ମହାସମର କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଏ ଦୁଇଟି କଥାରୁ ଯାହାକୁ ଆମେ ପୂଜା କରୁଛୁ, ସେହି ଭଗବାନଙ୍କର ଯାହା ଆମର ଆଶୀର୍ବାଦ, ସେ ଆଶୀର୍ବାଦକୁ ପାଥେୟ କରି ଏ ଦୁନିଆକୁ, ଏ ପୃଥିବୀକୁ ତିଆରି କରିବାର ଯେଉଁ ସଂକଳ୍ପ ଆମେ ସମସ୍ତେ ନେବା କଥା, ଆମ ନେତାମାନେ ହୁଏତ ନେଇପାରୁନାହାନ୍ତି। ଚାଲନ୍ତୁ, ବି ଦି ଚେଞ୍ଜର ଏ ପ୍ରକାର ଚେତାବନୀ ଫଳରେ, କିଛି ନୂଆ ଲୋକମାନଙ୍କୁ ଠିକଣା ଭାବରେ ଚିହ୍ନଟ କରିବା ଫଳରେ, ଯଦି ରାଜନୀତିରେ କିଛି ଭଲ ଲୋକଙ୍କର ପ୍ରବେଶ ହେବ, ତାହେଲେ ଏଇ ନେତାମାନଙ୍କର ଦ୍ୱରାତ୍ମ, ଦଳମାନଙ୍କର ଅହଙ୍କାର ଏବଂ ରାଜନୈତିକ ଦଳ ଏବଂ ନେତୃତ୍ୱର ଅହଙ୍କାରରୁ ମୁକ୍ତି ପାଇଲେ ଏ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ତିଆରି ହେଉଥିବା ଯାହା କହନ୍ତି ଆମର ଘୃଣାଭାବ ଦୂର ହୋଇପାରିବ। ଠିକ୍ ସେହିପରି ଭାବରେ ବିଜ୍ଞାନ ଏବଂ କାରିଗରୀ କୌଶଳକୁ ବିନିଯୋଗ କରି ସାଧାରଣରୁ ଗରିବ ଲୋକମାନଙ୍କର ଉନ୍ନତି କରିବା ସହିତ ବିକାଶ ନାଁରେ ପୃଥିବୀର ବିନାଶ କିପରି ନ ହେବ, ସେଥିପାଇଁ ଆମେ ସଚେତନ ହୋଇପାରିବା। ଏ ଦୁଇଟି ମୁଁ ଭାବୁଛି ଆମ ପରିବର୍ତ୍ତନ ଯୁଗ ପାଇଁ ବିରାଟ ବଡ଼ ଆବଶ୍ୟକ ମଞ୍ଜି, ଆବଶ୍ୟକ ତତ୍ତ୍ୱ। ଏହି ମୂଲ୍ୟବୋଧ ଗୁଡ଼ିକୁ ଆମେ ମନେ ରଖିପାରିଲେ ୟେଶୁ ଖ୍ରୀଷ୍ଟଙ୍କୁ ଆରଥର ମୁଁ ଧନ୍ୟବାଦ ଦେବା ପାଇଁ ମୋତେ ଡାକିଲେ ଆସିବି। ବହୁତ ବହୁତ ଧନ୍ୟବାଦ।